ମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡ। କ'ଣ ଆପଣମାନେ ଚିଙ୍ଗୁଡ଼ି ଶୁଖୁଆ ଖାଇବାକୁ ପସନ୍ଦ କରନ୍ତିନି କି? ତାହେଲେ ଆଜି ଏଇ ରେସିପି ମୋର ଦେଖନ୍ତୁ, ଆପଣଙ୍କୁ ଚିଙ୍ଗୁଡ଼ି ଶୁଖୁଆ ଖାଇବାକୁ ବହୁତ ପସନ୍ଦ ହେବ ସାଙ୍ଗମାନେ। ଜମାରୁ 2 ମିନିଟ୍ର ଭିଡ଼ିଓ ସାଙ୍ଗମାନେ, ପ୍ଲିଜ୍ 2ରୁ 3 ମିନିଟ୍ର ଭିଡ଼ିଓ, ପ୍ଲିଜ୍ ଟିକେ ଫୁଲ୍ ୱାଚ୍ କରନ୍ତୁ ସାଙ୍ଗମାନେ। ପ୍ରଥମେ ମୁଁ ଟିକେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇରେ ଆମେ ଏବେ ପାଣି ଦେଇଦେବା। ମୁଁ ଏଠି ପାଣି ଦେଇଦେଲି। ପାଣି ଟିକେ ତାତିବାକୁ ଦେବା। ପାଣି ତାତିଗଲେ ଆମେ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ରଖିଛେ, ତାକୁ ଦେଇଦେବା। ତାକୁ ଦେଇକି ଆମେ ଚିଙ୍ଗୁଡ଼ି ଶୁଖୁଆଟାକୁ ସିଝେଇ ନେବା। ଏଠି ମୁଁ ଗୋଟେ ଗିନାରେ, ଛୋଟ ଗିନା ଚିଙ୍ଗୁଡ଼ି ଶୁଖୁଆ ରଖିଛି। ମୁଁ ଏକୁଟିଆ ଖାଇବି, ସେଇ ହିସାବରେ ଇଏ କରିଛି। ଏଇ ଚିଙ୍ଗୁଡ଼ି ଶୁଖୁଆରେ ଆପଣ 2 ପ୍ରକାରର କରିପାରିବେ। ମୁଁ ଆପଣମାନଙ୍କୁ କହୁଛି, ଗୋଟେ ପ୍ରକାର କରିଛି, କିନ୍ତୁ ଆପଣଙ୍କୁ ଆଉ ଗୋଟେ ପ୍ରକାର ଏଇଥିରେ କହିଦେବି। ଏଇଖିନା ଆମେ ଚିଙ୍ଗୁଡ଼ି ଶୁଖୁଆଟା ଦେଇଦେବା ସେଇ ପାଣିରେ। ପାଣି ତାତି ଆସିଲେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେବା। ଏଠି ଆମର ପାଣି ଟିକେ ଟିକେ ଫୁଟା ହେଇଗଲାଣି। ଆମେ ଏବେ ଚିଙ୍ଗୁଡ଼ି ଶୁଖୁଆକୁ ଦେଇ ଦେଇଛେ। ଆକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଆମେ ଏମିତି 5 ମିନିଟ୍ ୟାକୁ ଛାଡ଼ିଦେବା, ସେ ଛାନ୍ ସେଇଥିରେ ଫୁଟିକି ସିଝିଯିବ ସାଙ୍ଗମାନେ। ଏବେ ଦେଖିପାରୁଥିବେ, ଏମିତି ମୋର ଯେମିତି ଫୁଟୁଛି, ପାଣିଟା ପୁରା ଯେମିତି ନଉଟୁଛି, ଉପର ତଳ ହେଉଛି, ସେଇଭଳି ହେବାକୁ ଦେବେ। ପାଣିଟା ଏମିତି ହେଇଗଲେ ତାକୁ ଏଇଭଳି ଗୋଟେ ଛଣା ସାହାଯ୍ୟରେ ଛାଣି ନେବେ। ଚିଙ୍ଗୁଡ଼ି ଶୁଖୁଆରେ ତ ବହୁତ ବାଲି ଥାଏ ସାଙ୍ଗମାନେ, ଜାଣିଛନ୍ତି। ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ମୁଁ ଏମିତି ସବୁ କାଢ଼ି ନେଉଛି। ଛଣା ସାହାଯ୍ୟରେ କାଢ଼ିଦେବା। ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ତାକୁ ଭଲ ଭାବରେ ପରିଷ୍କାର କରିକି ଏମିତି ଦେଖିପାରୁଥିବ, ଏମିତି ପାଣି ପୁରେଇ ନେଇଛି। ଉପରେ କେତେ ଟିକେ ବାଲି ପାଣି ଆସୁଛି, ତାକୁ ଭଲ ଭାବରେ ଧୋଇ ନେବା। ଚିଙ୍ଗୁଡ଼ିକି କେହି ବି ଦେଖିଲେ ଜାଣିପାରିବେନି ଯେ ଏଇଟା କଞ୍ଚା ଚିଙ୍ଗୁଡ଼ି ନୁହଁ ବୋଲି। ଯିଏ ବି ଦେଖିବ, ସେ ଭାବିବ ଏଇଟା ଗଡ଼ିଆ, ଯେଉଁ ନଈ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ବୋଲି। କେହି କହିବେନି ଏଇଟା ଶୁଖୁଆ ବୋଲି। ଏଠି ଏଇନା ମୁଁ ଭଲ ଭାବରେ 2ରୁ 3 ଧୁଆ କଲା ପରେ ଲୁଣ ହଳଦୀ ଦେଇ ଦେଉଛି। ଲୁଣ ହଳଦୀ ଦେଇକି ଯେମିତି ଚିଙ୍ଗୁଡ଼ି କି ମାଛକୁ ଆମେ ଗୋଳାଉ, ସେଇଭଳି ଗୋଳେଇ ନେବା। ମୁଁ ଏଠି ତାକୁ ଭଲ ଭାବରେ ଗୋଳେଇ ନେଲି। ଏଠି କଡ଼େଇ ଧୋଇକି ମୁଁ ବସେଇ ଦେଇଛି। ସେଇ କଡ଼େଇ ଏବେ ଆମେ ସୋରିଷ ତେଲ ଦେଇଦେବା। ଏଇଟା ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟ, ସ୍ୱାଦିଷ୍ଟର ବହୁତ ଭଲ ଆସିଥାଏ। ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ତାପରେ ଆମେ ଏଠି ପିଆଜ ଆଉ କଞ୍ଚା ଲଙ୍କା ଆଉ ଜିରା ରଖିଛେ। ବା ସେତିକିରେ ଆମେ ବନେଇବା ଚିଙ୍ଗୁଡ଼ି ଫ୍ରାଏ ବା ଚିଙ୍ଗୁଡ଼ି ଭଜା। ଆପଣ ଚାହିଁଲେ ଏଠି ଟମାଟୋ ଆଡ଼୍ କରିପାରିବେ। ପ୍ରଥମେ ମୁଁ ଏଠି ଜିରା ଆଉ ପ୍ରଥମେ ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ଦେଇଦେବି। ଜିରା ଫୁଟି ଆସିଲେ ତାପରେ ଆମେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ ଦେଇଦେବେ। ଯେହେତୁ ମୁଁ ଟିକେ ରାଗ ଅଧିକ ଖାଏ, ସେଥିପାଇଁ ମୁଁ ଟିକେ ରାଗ ଅଧିକ ଆଡ଼୍ କରିଛି। ଆପଣ ରାଗ କମ୍ ବେଶୀ କରିପାରିବେ। ମୋଠୁ କେବେ ରାଗ ଦେଖିକି ଆପଣମାନେ ଖାଇବେ ନାହିଁ, କାହିଁକିନା ମୁଁ ତ ବହୁତ ରାଗ ଖାଏ। ଏଠି ମୋର ଜିରା ଫୁଟିଗଲା ପରେ ମୁଁ ଏଠି ପିଆଜକୁ ଦେଇଦେଇଛି ଆଉ ଲଙ୍କାକୁ ମଧ୍ୟ ଦେଇଦେଇଛି। କଞ୍ଚା ଲଙ୍କା ଦେଲେ ତା ବାସ୍ନାଟା ବହୁତ ଭଲ ଆସିଥାଏ। ଏମିତି ତାକୁ ସବୁ ଟିକେ ଭାଜି ନେବା। ଆପଣ ଏଠି ଚାହିଁଲେ ଟମାଟୋ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଟମାଟୋ ଦେଇନାହିଁ। ଏଠି ମୋର ଟିକେ ପିଆଜ ଭାଜି ହେଇଗଲା ପରେ ମୁଁ ଯେଉଁ ହଳଦୀ ଲୁଣ ଗୋଳେଇକି ଚିଙ୍ଗୁଡ଼ି ରଖିଥିଲି, ତାକୁ ଦେଇକି ଭାଜି ନେବା। ବାସ୍, ଆମର ଏଇଟା ଟିକେ ମସଲା ଦେଲା ପରେ ଆମର ଏଇଟା ପୁରା ରେଡ଼ି ହେଇଯିବ। ଯେହେତୁ ମୁଁ ରାଗ ଦେଇଛି, ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିନାହିଁ। ଏମିତି ୟାକୁ ଭାଜିଦେବା। ଚିଙ୍ଗୁଡ଼ି ଯେମିତି ଭଲ ଭାବରେ ଭାଜି ହେଇଯିବ, ଏମିତି ଆମେ 1ରୁ 2 ମିନିଟ୍ ୟାକୁ ଛାଡ଼ିଦେବା। ଦେଖିପାରୁଥିବେ, ମୋର ଚିଙ୍ଗୁଡ଼ି କଲର୍ଟା କେତେ ଧଳା ଥିଲା, କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ଏଠି ଟିକେ ମୁଁ ଖାଲି ମାଛ ମସଲା ଦେଇଦେଇଛି। ଆପଣଙ୍କ ମନ ପସନ୍ଦର ମସଲା ଆପଣ ଦେଇପାରିବେ। ମୋର ଏଠି ଏବେ ରେଡ଼ି ହେଇଗଲାଣି ଚିଙ୍ଗୁଡ଼ି ମସଲା। ଆପଣ ଚାହିଁଲେ ଏ ଜାଗାରେ ଟମାଟୋକୁ ଦେଇପାରିବେ, ନଚେତ ଏଇଆକୁ ଭାଜିକି ଖାଲି ପଖାଳ ଭାତରେ ଖାଇପାରିବେ, ନଚେତ ଆକୁ ଛେଚା କରିକି ବି ମଧ୍ୟ ଖାଇପାରିବେ। ମୋର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍। ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ପୁରା ଗାଁ ଷ୍ଟାଇଲ୍ ରେସିପି ଆପଣମାନଙ୍କୁ ଦିଏ, କାହିଁକି ନା ଯେମିତି ସହଜରେ ଆପଣମାନଙ୍କୁ ସବୁ ଜିନିଷ ମିଳିପାରୁଥିବ। ଏଇଠି ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ି କଲା ପରେ ପଖାଳ ପୁରା ବେଲେ ପଖାଳ, କଂସେ ପଖାଳ ପୁରା ଭଲ ଭାବରେ ଦାବି ଦେଇଛି ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।